ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ରହିଛି। କିଛି ପ୍ରତିଭା ଲୁକାୟିତ ଭାବରେ ଥାଇପାରେ ଅବା ବିକଶିତ ରୂପେ, କିନ୍ତୁ ଦୁଃସାହସିକ ପ୍ରତିଭା କ୍ୱଚିତ୍ ଲୋକଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏଭଳି ବହୁମୁଖୀ ଦୁଃସାହସିକ ପ୍ରତିଭା ଦେଖିବାକୁ ମିଳିଛି 19 ବର୍ଷର ଛାତ୍ରଙ୍କ ନିକଟରେ। ସେ +3ରେ ପାଠ ପଢ଼ୁଛନ୍ତି। ସେ ହେଉଛନ୍ତି ଢେଙ୍କାନାଳ ଜୁବ୍ଲି ଟାଉନ୍ ଅଞ୍ଚଳର ବଳରାମ ବିହାରରେ ରହୁଥିବା ଶକ୍ତି ପଟ୍ଟନାୟକ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ +3ର ବାଣିଜ୍ୟର ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି ଶକ୍ତି। ନିଜର ଭିନ୍ନ ପରିଚୟ ପ୍ରତିପାଦନ ପାଇଁ ସେ NCCରେ ଯୋଗ ଦେଇ ଜାତୀୟ ସ୍ତରରେ ବନ୍ଧୁକ ଚାଳନାରେ ସ୍ୱର୍ଣ୍ଣ ପଦକ ହାସଲ କରିପାରିଛନ୍ତି। ଆମେ ଯେତେବେଳେ ଚଢ଼ିବା ଆରମ୍ଭ କଲୁ ଉପରକୁ ଗୁରୁଚରଣ ଗ୍ଲେସିୟର ପାଇଁ, ଫାଷ୍ଟ ଫାଷ୍ଟ ତ ବହୁତ ମାନେ ଇଏ ଲାଗିଲା, କ'ଣ ପାଇଁ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ଆଉ ମାନେ ପୁରା ଶୋଲ୍ଡର ବଗେରେ ପେନ୍ ହେଲା। କ'ଣ ପାଇଁ 20 କେଜିର ଲୋଡ୍ ଆମ ସାଙ୍ଗରେ ଥିଲା, ହେଇଟାରେ ମାଉଣ୍ଟେନ୍ ଇକ୍ୱିପମେଣ୍ଟ ସବୁ ନିଜର କ୍ୟାରି କରିବାକୁ ପଡ଼ୁଥିଲା, ସ୍ନୋ ବୁଟ୍ସ ଥିଲା, ଆଉ ମେନଲି ନିଜର ଖାଇବା ଜିନିଷଠୁ ନେଇକି ସବୁ ନିଜେ ଆମକୁ ନେବାକୁ ପଡ଼ୁଥିଲା ଉପର ଯାକେ। 350 କିଲୋମିଟର ବାଇ ୱାକିଂ ଆମେ ଯାଇଥିଲୁ। ଓଡ଼ିଶା 12 OBN NCC ପକ୍ଷରୁ 2022 ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ସର୍ବଭାରତୀୟ ସ୍ତର ବନ୍ଧୁକ ଚାଳନା ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ହାସଲ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେଇଥିପାଇଁ ତାଙ୍କୁ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାରରେ ସମ୍ମାନିତ କରାଯାଇଛି। ଖୁସି ଲାଗିଲା ସେ ଯାହା ହଉ ଏଇଟା କ୍ରସ୍ କରିକି ଆସିଲା। ପଛ ବର୍ଷ ଆଜ୍ଞା ପୂର୍ବ ବର୍ଷ ଯାଇଥିଲା ଗୋଲ୍ଡ ମେଡ଼ାଲ ପାଇକି, ମାସେ ଖଣ୍ଡେ ଦିଲ୍ଲୀରେ ରହିଲା, ଦିଲ୍ଲୀରେ ସିଲେକ୍ଟ ହେଇକି ଗୋଲ୍ଡ ମେଡ଼ାଲ ପାଇକି ଆସିଥିଲା। ଏଥର ବି ସେ ଯାଇ ହଉ ଏତେ ବଡ଼ ପାହାଡ଼କୁ ସେ ଚଢ଼ିକି ଇଏ କରିକି ଆସିଲା ସକ୍ସେସ ହେଇକି, ପୁଣି କହୁଛି ଆର ବର୍ଷ ଆସନ୍ତା ବର୍ଷକୁ ଯିବା ପାଇଁ। ଦେଖାଯାଉ ଭଗବାନଙ୍କର ଇଚ୍ଛା, ସମସ୍ତଙ୍କ ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ସେ କ୍ରସ୍ କରିକି ଆସିବ। ସେ ତାକୁ ବି ଖାଲି ଏତିକିରେ ଶକ୍ତି ଅଟକି ନଯାଇ ଆଉ ପାଦେ ଦୁଃସାହସିକ ଲକ୍ଷ୍ୟ ହାସଲ କରିଛନ୍ତି। ଗତ ମାସରେ ସେ ଅରୁଣାଚଳ ପ୍ରଦେଶର 19,000 ଫୁଟ ଉଚ୍ଚତମ ଗିରିଶୃଙ୍ଗ ଗରିଚେନ୍ ପର୍ବତମାଳାକୁ ସଫଳତାର ସହ ଚଢ଼ି ଆଉ ଏକ କୀର୍ତ୍ତିମାନ ସ୍ଥାପନ କରି ଢେଙ୍କାନାଳ ତଥା ରାଜ୍ୟର ସୁନାମ ଆଣିବାରେ ସଫଳ ହୋଇଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ପରିବାର ଓ ସାହି ପଡ଼ିଶା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। कि बोलना चाहता हूँ, जितने भी हमारे इंस्ट्रक्टर सर वगैरह हैं, मैम हैं, इन्होंने बहुत हेल्प किया है हमको यहाँ से। हमने कभी सोचा नहीं था कि ग्लेशियर का भी सपना नहीं देखा था लाइफ में, इनकी वजह से हम आज यहाँ तक आ पहुँचे। थैंक यू मैम, थैंक यू सर। ओके, और करते जाएंगे सर, बेस्ट ऑफ लक। ढेंकानाल आशुतोष महापात्रों को रिपोर्ट, ओडिशा भास्कर।